ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ଦେଉଛୁ, ଏଇଟା ସେକେଣ୍ଡ କ୍ୱାର୍ଟର୍ଣ୍ଣ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ଆମେରିକାରେ ଡ୍ୟାସ୍ ସରକାର ପ୍ରଚଳିତ ଅଛି। ଆମେରିକାରେ କେଉଁ ସରକାର? ରାଷ୍ଟ୍ରପତିୟ ସରକାର। ସଂସଦୀୟ ଶାସନ ବ୍ୟବସ୍ଥା ପଦ୍ଧତିରେ ଡ୍ୟାସ୍ ଶାସନ ମୁଖ୍ୟ ଅଟନ୍ତି। କିଏ ଅଟନ୍ତି? ପ୍ରଧାନମନ୍ତ୍ରୀ। ଆମ ସମ୍ବିଧାନରେ ଭାରତ ସମ୍ବନ୍ଧରେ ଡ୍ୟାସ୍ ଶବ୍ଦ ବ୍ୟବହାର କରାଯାଇ ନାହିଁ। କେଉଁ ଶବ୍ଦ? ରାଷ୍ଟ୍ରସଂଘ। ଭାରତର ସମ୍ବିଧାନରେ ଡ୍ୟାସ୍ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି। କ'ଣ କରାଯାଇଛି? କେଉଁଥିରେ? ସପ୍ତମ ଅନୁସୂଚୀରେ। ହେଲା, ତୁମ ଯଦି ପ୍ରଥମ ଥର ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଫାର୍ଷ୍ଟ କ୍ୱାର୍ଟର୍ଣ୍ଣ ଏକ୍ଜାମିନେସନ୍ରେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଥିଲୁ, 100% ପିଲାମାନେ ରେଜଲ୍ଟ କରିଛନ୍ତି, ଖୁସି ଲାଗିଲା। ଏବଂ ଯଦି ଏ ପର୍ଯ୍ୟନ୍ତ ତୁମେ ତୁମ କଲେଜର ସାଙ୍ଗମାନଙ୍କ ଭିତରେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିନ, ସେ ଗ୍ରୁପ୍ରେ ମୋତେ ଆଡ଼୍ କରିନ, ତାହେଲେ ମୋତେ ସେଇଟାକୁ ଆଡ଼୍ କର, କାହିଁକିନା ସେଇଥିରେ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ର PDF ସବୁ ପଠାଇବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଆଉ ଡେରି କରିବେନି, ଆରମ୍ଭ କରିବା। ଡ୍ୟାସ୍ଙ୍କ ମତରେ ଭାରତ ଏକ କେନ୍ଦ୍ରୀଭୂତ ରାଷ୍ଟ୍ରସଂଘ। କିଏ କହିଥିଲେ? କେସି ହୁଏର। ଭାରତରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ଭାରତରେ? ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ତାଙ୍କର କେତେ ବର୍ଷ? ସରପଞ୍ଚ ବି ହୁଅନ୍ତୁ, ତାଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ମୂଳ ସମ୍ବିଧାନରେ ନାଗରିକମାନଙ୍କୁ ଡ୍ୟାସ୍ଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଯେତେବେଳେ ଖାଲି ବର୍ତ୍ତମାନ ସମ୍ବିଧାନରେ କୁହାଯିବ ତ ଆପଣମାନେ 6 କହିବେ, ଯେତେବେଳେ ମୂଳ ସମ୍ବିଧାନର କଥା ଆସିବ ତ ଆପଣମାନେ 7 କହିବେ। ତ କେଉଁ ଗୋଟିଏ ସମ୍ବିଧାନ କଟିଯାଇଛି? ଯେଉଁଟାକି ହେଉଛି ସମ୍ପତ୍ତିଗତ ସମ୍ବିଧାନ, ବୁଝିପାରୁଛ? ଏବେ ସେଇଟା ନାହିଁ, କିନ୍ତୁ ମୂଳ ସମ୍ବିଧାନରେ ସେଇଟା ଥିଲା। ତ ଦେଖିବା କେଉଁ ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ମୌଳିକ ଅଧିକାରକୁ ଉଚ୍ଛେଦ କରାଯାଇଛି। କେଉଁଟା? 44 ସମ୍ବିଧାନ ସଂଶୋଧନ ଦ୍ୱାରା। ଆମ ସମ୍ବିଧାନର ଡ୍ୟାସ୍ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି ବର୍ଣ୍ଣନା କରାଯାଇଛି, 4th। ଆମ ସମ୍ବିଧାନର ଡ୍ୟାସ୍ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ରହିଛି, ଯେଉଁଟାକି 32 ଧାରା 32। ହେଲା, ତ ଭାରତୀୟ ସମ୍ବିଧାନରେ ଡ୍ୟାସ୍ ପଦ୍ଧତିକୁ ସ୍ୱୀକୃତି ଦିଆଯାଇ ନାହିଁ। କେଉଁଟା? ଦ୍ୱୈତ ନାଗରିକତ୍ୱ। ସମ୍ବିଧାନର ଡ୍ୟାସ୍ ଧାରାରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି, 51 ସମ୍ବିଧାନର 368 ଧାରା ଅନୁସାରେ ସଂଶୋଧନ ପାଇଁ ଡ୍ୟାସ୍ଟି ପ୍ରଣାଳୀ ଅନୁସୃତ ହୁଏ। କେତୋଟି ପ୍ରଣାଳୀ? 3। ଆମ ସମ୍ବିଧାନ ଡ୍ୟାସ୍ ମସିହାରେ ଗୃହୀତ ହୋଇଥିଲା, 1949 ନଭେମ୍ବର 26। ଭାରତୀୟ ସମ୍ବିଧାନକୁ ନିର୍ମାଣ କରିବା ପାଇଁ କେତେଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ, ଅର୍ଥାତ୍ 1947 ଅଗଷ୍ଟ 15 ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା, କିନୁ 1950 ଜାନୁଆରୀ 26 ଆମ ଦେଶରେ ସମ୍ବିଧାନ ପ୍ରଣୟନ କରାଗଲା। ତ ଆ ଭିତରେ ଡିଫରେନ୍ସ କେତେ? 2 ବର୍ଷ 11 ମାସ 18 ଦିନ। ତ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଏଇଭଳି ଭାବରେ ଅପଡ଼େଟ୍ ଭିଡ଼ିଓ ତୁମେ ଆରାମସେ ଜାଣିପାରିବ।